ଶୁଭ ସକାଳ ସାଙ୍ଗମାନେ। ସକାଳୁ ମୁଁ ଉଠି ଯାଇଥିଲି ରିଷିକି ସ୍କୁଲ ନେବା ପାଇଁ। ତାପରେ ମୁଁ ଘରର ସବୁ କାମ ସାରି ଦେଇଥିଲି, ରିଷିକି ନେଇକି ସ୍କୁଲ ଆସିଲି। ଏଠି ଦେଖନ୍ତୁ, ଖରା ପଡ଼ୁଛି, ବହୁତ ଭଲ ଲାଗୁଛି। ତାପରେ ମୁଁ ମାଛ ନେବି ବୋଲି ମାଛ ମାର୍କେଟ ଆସିଥିଲି। ମୋତେ ଜଣେ କହିଥିଲେ ତାଙ୍କ ପାଇଁ ବି ଚିକେନ୍ ନେବା ପାଇଁ। ତାପରେ ଏଠିକି ପଳେଇ ଆସିଥିଲି ଚିକେନ୍ ପାଇଁ। ସେଠୁ ବି ମୁଁ ମାଛ ନେଇଯାଇଥିଲି। ବହୁତ ଲୋକ ଥିଲେ, ବହୁତ ଟିକେ ଡେରି ହେଇଗଲା। ତାପରେ ମାଛ ନେଇକି ମୁଁ ଘରକୁ ଗଲି। ହଳଦୀ ଲୁଣ ଭଲସେ ଗୋଳିଆ ଗୋଳି କରିଦେଇଥିଲି। ମାଛକୁ ମୁଁ ଭାଜି କରେଇ ବସେଇ ଦେଇଥିଲି ମାଛ ଭାଜିବି ବୋଲି। ଆଗ ମୁଣ୍ଡ ପକେଇ ଦେଇଥିଲି। ତାପରେ ଏଗୁଡ଼ାକ ସବୁ ମୁଁ ଭଜା ଭଜି କରିଦେଇଥିଲି ପଖାଳ ଖାଇ ବୋଲି, କାହିଁକିନା ମୁଁ ଯେଉଁଠିକି ମେସିନ୍ ଶିଖିବାକୁ ଯାଉଛି, ସେଠି ମୁଁ 12ଟାରେ ଆସେ, ତ ଭୋକ କରିବ ବୋଲି ସେଥିପାଇଁ ମୁଁ ଖାଇକି ହିଁ ଯାଏ। ନ ଖାଇଲେ ବହୁତ ଜୋର ଭୋକ କରେ ଆସିଲା ବେଳକୁ। ସେଥିପାଇଁ ମୁଁ ପଖାଳ, ମାଛ ଭଜା, କଞ୍ଚା ଲଙ୍କା, ପିଆଜ ଖାଇ ଦେଇଥିଲି ଭଲସେ। ତାପରେ ଏଠି ତରକାରୀ କରିବି ବୋଲି ପିଆଜକୁ ଟିକେ ଭାଜିଦେଲି। ସେଇଠୁ ମସଲାକୁ ଭଲସେ ଗୁଳିଆ ଗୁଳି କରିଦେଇଥିଲି। ତାପରେ ମାଛ ତରକାରୀ କରିଦେଇଥିଲି, ତାପରେ ଡାଲି ବି କରିଦେଇଥିଲି, ଭାତ ରାନ୍ଧି ଦେଇଥିଲି। ସବୁ କାମ ସାରିକି ମୁଁ ଯାଏ। ତାପରେ ବାହାରି ପଡ଼ିଥିଲି ମେସିନ୍ ଶିଖିବାକୁ ଯାଇଥିଲି। ତାପରେ ଏଠି ଦେଖନ୍ତୁ, ମୁଁ ଆସିଲା ଭିତରେ ଏମାନେ ସବୁ ପଳେଇ ଆସିଥିଲେ। ଏମାନେ ସବୁ ଆଗ ମେସିନ୍ ଚଲାଉଛନ୍ତି। ତାପରେ ମୁଁ ଟିକେ ଲେଟ୍ରେ ଆସେ, ଏମାନେ ସମସ୍ତେ ଆଗ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। Bye bye.